ଟିଟଲାଗଡ଼ ଥାନା ଅନ୍ତର୍ଗତ ଘଣ୍ଟ ବାହାଲେ ଗ୍ରାମର ହାତୀରାମ ମାଝି ଚାଷବାସ କରି ଚଳି ଆସୁଥିବା ବେଳେ ଜଣେ ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଜମିକୁ ଜାଲିଆତି କରି ଶଶି ତାଣ୍ଡି ନାମକ ଜଣେ ବ୍ୟକ୍ତି ରେଜନା ତାଣ୍ଡିଙ୍କୁ ବେଆଇନ ଭାବେ ଜାଲ କାଗଜପତ୍ର କରି ବିକ୍ରି କରିଦେଇଥିଲେ। ଏନେଇ ଚତୁର ସିଂ ମାଝି 1990ରେ ଏକ ଦେୱାନୀ କେସ୍ ବା ମାମଲା ଦାୟର କରିଥିଲେ। ମାନ୍ୟବର ବିଚାରପତି ଏନେଇ ଡିଗ୍ରୀ ପ୍ରଦାନ କରି ମାଲିକାନା ପତ୍ର ପ୍ରଦାନ କରିଥିଲେ। ହାତୀରାମ ମାଝି ଜଣେ ସରଳ ଚାଷୀ ହୋଇଥିବା ବେଳେ ବର୍ତ୍ତମାନ ଉକ୍ତ ଜମି କିଣିଥିବା ରେଜିନା ତାଣ୍ଡି ନିଜ ଅର୍ଥ ଓ ବାହୁବଳରେ ତାଙ୍କ ଜମି ଅକ୍ତିଆର କରି ରଖିବା ସହ ସେ ଯାହା ଫସଲ ଅମଳ କରନ୍ତି ତାହା ସେ ଜୋର ଜବର ହଡପ କରି ନେଇ ଯାଇଛନ୍ତି। ଏ ନେଇ ବରିଷ୍ଠ ଆଇନଜୀବୀ ଗଜାନନ ମିଶ୍ର କେସ୍ ନମ୍ବର 128/21 କ୍ରମେ ଟିଟଲାଗଡ଼ ଦେୱାନୀ ଅଦାଲତରେ ଏକ ମାମଲା ହାତୀରାମ ମାଝିଙ୍କ ସପକ୍ଷରେ ଦାୟର କରିଥିଲେ। ଉକ୍ତ କେସ୍ର ବିଚାର କରି ବିଚାରପତି ହାତୀରାମଙ୍କୁ ମାଲିକାନା ପ୍ରଦାନ ସହ ଜାଗାର ପଟ୍ଟା ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମୁତାବକ ହାତୀରାମଙ୍କୁ ଉକ୍ତ ଜମି କିଣିଥିବା ରେଜିନା ତାଣ୍ଡି ଖିଲାପ କରି ହଇରାଣ ହରକତ କରି ଆସୁଥିବା ଓ ସେ ଚାଷ କରି ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ଆଇନ କାର୍ଯ୍ୟକାରୀ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଗୁହାରି କରିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।